କାଳୀ ପୂଜା ମେଳା ପଡ଼ିଛି ବୋଲି ମୁଁ ସ୍ୱାମୀଙ୍କୁ କହିଲି ଚାଲ ଆଜି ବୁଲତେ ଯିବା। ସ୍ୱାମୀ କହିଲେ ହଉ ଠିକ୍ ଅଛି ବାହାରି ପଡ଼। ମୁଁ ଜଲ୍ଦି ଜଲ୍ଦି ରେଡି ହେଇକି ବାହାରି ପଡ଼ିଲି। ମେଳା ଦେଖତେ ଯିବ ବୋଲି ମୋ ଝିଅ ତାର ଏଠି ବେଙ୍ଗ ଭଳିଆ ଡେଇଁ ଡେଇଁକା ପଳେଇଲାଣି। ତାପରେ ଆମେ ଯାଇକି ପହଞ୍ଚିଗଲୁ ପୋଡ଼ାଶୁଳିରେ। ପୋଡ଼ାଶୁଳି ଗେଟ୍ ପାଖରୁ ରାସ୍ତା ଯାକ ଚୁନି ଲାଇଟ୍ରେ ଖଞ୍ଚା ହେଇଛି, କେତେ ସୁନ୍ଦର ଦେଖାଯାଉଥିଲା ରାସ୍ତାଟା। ରାସ୍ତା ସାରା ଖାଲି ଚୁନି ଲାଇଟ୍ରେ ସଜା ହେଇଛି ଆଉ ଖାଲି ରାସ୍ତା ସାରା ଦୋକାନ। ମୁଁ ମୋର ଭିଡ଼ିଓ କରି କରି ଚାଲିଥିଲି। ମୋ ସ୍ୱାମୀ କହିଲେ ଏଇ ମୋବାଇଲଟା ଟିକେ ସାବଧାନରେ ରଖିଥିବୁ, ନହେଲେ କିଏ କେତେବେଳେ ମୋବାଇଲଟା ଟାଣି ନେଇଯିବ ନାମ ନଉଥିବୁ। ରାସ୍ତା ଯାକ ଏତେ ସୁନ୍ଦର ଲାଇଟ୍ ସଜା ଦେଖିକି ମୋର ତ ଖାଲି ପେଟ ପୁରିଗଲା। ତାପରେ ମା କାଳୀଙ୍କ ମନ୍ଦିର ଯାଇ ପହଞ୍ଚିଗଲୁ। ମା କାଳୀଙ୍କ ମନ୍ଦିରରେ ଦର୍ଶନ କରିକି ଆସିଲା ବେଳକୁ ଆଗରେ ଲେଖା ହେଇଛି ଗୋଟେ ଭୂତକୋଠି ମୀନା ବଜାର, ଆଉ ସେଠି ମାଇକରେ ଆନାଉନ୍ସ ବି କରୁଛନ୍ତି। ମୋ ସ୍ୱାମୀଙ୍କୁ କହିଲି ଏଇ ଚାଲୁନ ଦେଖିବା କେଠି ମା ଭୂତକୋଠି ରହିଛି। ସେଇଠୁ ଆମେ ଚାଲିଲୁ ଭୂତକୋଠି ଦେଖିବା ପାଇଁ। ମୀନା ବଜାରରେ ଯାଇକି ପହଞ୍ଚିଗଲା ବେଳକୁ ସେପଟେ ସବୁଆଡ଼େ ଖାଲି ଖାଇବା ଦୋକାନ, ଯେଉଁଠି ଦେଖିଲା ବେଳକୁ ସେଠି ଖାଇବା ଦୋକାନ। କେଇଠି ମଲେଇ ତ କେଇଠି ଆଇସ୍କ୍ରିମ୍ ତ କେଇଠି ଫାଷ୍ଟଫୁଡ୍, ସବୁ ଖାଲି ଖାଇବା ଦୋକାନ। ମୋ ସ୍ୱାମୀଙ୍କୁ କହିଲି ହେଇ ଆମେ ଭୂତକୋଠି ଦେଖିବାକୁ ଆସିଥିଲେ, ଭୂତକୋଠି କାହିଁ, ଏଠି ତ ଖାଲି ଖାଇବା ଦୋକାନ। ଆମକୁ ମିଛ କହିକି ମିଛ ପୋଷ୍ଟର ଲଗେଇକି ଆମକୁ ନେଇ ଆସିଲି କି ଆ ଭିତରକୁ ଖାଲି ଖାଇବା ଜିନିଷ ଦେଖିବା ପାଇଁ, ଆଉ ଏଠି ଭୂତକୋଠିର କୋଉଠି ବି ଦେଖାଯାଉନି। ତାପରେ କିଛି ବାଟ ଆଗକୁ ଗଲା ବେଳକୁ ଦେଖିଲି ଯେ ସତରେ ସେଠି ଗୋଟେ ଭୂତକୋଠି ଅଛି। ଆଉ ଛୁଆମାନେ ସବୁ ତା ଭିତରୁ ବାହାରିକି ଆସିଲା ବେଳକୁ ଖାଲି ରୋଡ଼ି ଛାଡ଼ୁଛନ୍ତି। ମୁଁ କହିଲି ହଉ ଚାଲ ଦେଖିବା ଭିତରକୁ ଯିବା। ହେଲେ ମୋତେ ସେ ଫାଷ୍ଟରୁ ସେ ଭୂତକୋଠି ତା ସାଉଣ୍ଡଟା ଦେଖିକି ଶୁଣିକି ମୋତେ ବହୁତ ଜୋର ଡର ଲାଗୁଥିଲା। ମୁଁ କହିଲି ନା ନା ମୁଁ ତା ଭିତରକୁ ଯିବିନି। ସେଠୁ ମୋ ସ୍ୱାମୀ କହିଲେ ନା ନା କିଛି ହବନି ତୁ ଆସେ। ତ ମୋତେ ହାତ ଟାଣିକି ତା ଭିତରକୁ ନେଇଗଲେ। ସେ ଭୂତକୋଠି ଭିତରକୁ ପଶିଲା ବେଳକୁ କାହାର ହାତ ନାହିଁ ତ କାହାର ମୁଣ୍ଡ ନାହିଁ, ଏମିତି ସବୁ ଜିନିଷ ଦେଖିକି ମୋତେ ବହୁତ ଜୋର ଡର ଲାଗିଲା। ତାପରେ ସେଇଠୁ ବାହାରି ଆସି ଗୋଟେ ଫାଷ୍ଟଫୁଡ୍ ଦୋକାନରେ ପହଞ୍ଚିଗଲୁ। ସେଇଠି ବିନା ପିଆଜ ରସୁଣରେ ଛତୁ ପକୋଡ଼ା ଆଉ କୋବି ବଡ଼ା ବିକ୍ରି ହେଉଥିଲା। ମୋ ସ୍ୱାମୀ ତାଙ୍କର ଛତୁ ପକୋଡ଼ା ମଗେଇଦେଲେ ତ ଆମେ ଖାଇତେ ବସିଗଲୁ। ଛତୁ ପକୋଡ଼ାଟା କି ରାଗ ହେଇଥିଲା ଲୋ ମା, ଖାଲି କଞ୍ଚା ଲଙ୍କା ଗୁଡ଼ାକ ବାଟିକି ଦେଇ ଦେଇଛନ୍ତି ସେ ଛତୁ ପକୋଡ଼ାର। ମୋ କାନ ବାଟେ ଯେମିତି ଧୂଆଁ ବାହାରିଲା ମୋତେ ସେମିତି ଲାଗିଲା। ମୁଁ ପାଣି ପିଇ ପିଇ ଗୋଟେ ବୋତଲ ପାଣି ମୁଁ ସାରିଦେଲି ପିଇ ପିଇ। ତାପରେ ମୋ ପୁଅ ଝିଅ ତାଙ୍କର ଆଇସ୍କ୍ରିମ୍ ଖାଇତେ ଲାଗିଗଲେ। ତାପରେ ମୋ ଝିଅ ତାର ଫୁଟକାଣି ଗୋଟେ କିଣିଲା। ମୋ ସ୍ୱାମୀ ତାଙ୍କର ଛୋଟ ପିଲା ଭଳିଆ ଫୁଟକାଣି ଗୁଡ଼ା ସବୁ ଉଡ଼େଇତେ ଲାଗିଲେ। ଫୁଟକାଣି ଉଡ଼ୁ ଉଡ଼ୁ ସେଠି ଜୁନିୟର ଲିପୁନ ଆଉ ତାଙ୍କ ସ୍ତ୍ରୀ ଅନୁଙ୍କ ସହିତ ଆମର ଦେଖା ହେଇଗଲା। ତ ତାଙ୍କ ସହିତ ଗୋଟେ ଗୋଟେ ସେଲ୍ଫି ନେଇଗଲୁ। ଏତେ ଜିନିଷ ଖାଇଲା ପରେ ମୋ ସ୍ୱାମୀଙ୍କର ତାଙ୍କର ଲୋଭ ଅଛି ଯେ ବାଦାମ ନେଇକି। ତାପରେ ଆମେ ଚାଲିଲୁ ଘରକୁ। ରହିଲି ସାଙ୍ଗମାନେ, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।